ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ ଶ୍ରୀ ଜଗନ୍ନାଥ ମହୋତ୍ସବ ଏ କାର୍ଯ୍ୟକ୍ରମ ଯେଉଁ ବନ୍ଧୁମାନେ ଏଠି ଅନୁଷ୍ଠିତ କରିଛନ୍ତି, ବିଶେଷ ଭାବରେ ଜଗାଭାଇଙ୍କର ଜଗନ୍ନାଥ ପ୍ରଧାନଙ୍କର ନେତୃତ୍ୱରେ ଏଠାର ଯୁବକ ବନ୍ଧୁମାନେ ତାଙ୍କର ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ହେଇଛି। ଲାଗୁଛି ସତେକି ଶ୍ରୀମନ୍ଦିରରୁ ପ୍ରଭୁ ଜଗନ୍ନାଥ ଏଠିକି ଓହ୍ଲେଇ ଆସିଛନ୍ତି। ତା ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ବେଶ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ସମସ୍ତ ବେଶ ଏକା ସାଙ୍ଗରେ ଦେଖିବାକୁ ମିଳୁଛି, ଯାହା ଆମ ପାଇଁ ଦୁର୍ମୂଲ୍ୟ। କେଉଁଠି ନା କେଉଁଠି ଏ କଥାକୁ ଚିନ୍ତା କଲାବେଳେ ଆମ ଜୀବନରେ ଯେଉଁ କଥା ମାନେ ଏତେ ବର୍ଷ ଭିତରେ ଆମେ ଏକାଠି ତ ଦେଖିନଥିଲୁ, କେବେ ସମସ୍ତ ବେଶକୁ ଦର୍ଶନ କରିନଥିଲୁ, ଏକା ସାଙ୍ଗରେ ଗୋଟିଏ ଘଣ୍ଟା ଭିତରେ ଯେତେବେଳେ ଆମେ ଦର୍ଶନ କରୁଛୁ ସେତେବେଳେ ନିଜକୁ ଗର୍ବ ଲାଗୁଛି। ଏଭଳି ଏକ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସତେକି ମାନେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓହ୍ଲେଇ ଆସିଛନ୍ତି ଅନ୍ୟ ଏକ ରଥଯାତ୍ରା ସଦୃଶ ସବୁ ବେଶରେ ଦର୍ଶନ ଦେବା ପାଇଁ। ମୁଁ ଭାବୁଛି କେବଳ ଏ ଅଞ୍ଚଳ ନୁହେଁ, ସାରା ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଅପୂର୍ବ ମୁହୂର୍ତ୍ତ। ଏ ମୁହୂର୍ତ୍ତକୁ ଦର୍ଶନ କରିବା, ବିଶେଷ ଭାବରେ ସନାତନୀ ଧର୍ମୀ ଭାବରେ, ସନାତନ ଏକ ଯୁବକ ଭାବେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଏଭଳି ଏକ ସୁନ୍ଦର ପରିବେଶ ଏଠି ସୃଷ୍ଟି ହୋଇଛି, ପ୍ରଭୁଙ୍କ ଦର୍ଶନ କରନ୍ତୁ। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁମାନେ ଆସୁଛନ୍ତି ନିଶ୍ଚିତ ଭାବେ ମୁଁ କହିବି ତାଙ୍କୁ, ଯିଏ ଏ ଜଗତର ସ୍ରଷ୍ଟା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଏବଂ ପ୍ରଭୁଙ୍କର ପ୍ରଚାର ପ୍ରସାରରେ ଟିକିଏ ଟିକିଏ ଯଦି ଆମର ସାହାଯ୍ୟ ବା ଆମର ସହାୟତା ହୋଇପାରିବ ନିଶ୍ଚୟ ଆମ ଜୀବନକୁ ଧନ୍ୟ ମନେ କରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ପ୍ରସାରର ଆବଶ୍ୟକତା ନଥାଏ, କିନ୍ତୁ ତାଙ୍କର ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁକି ଆମମାନେ ପୁରା ପ୍ରସ୍ତୁତ ହୋଇକି ଏହି କାର୍ଯ୍ୟ କରିଛୁ। ଅନ୍ତରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ ନୟାପଲ୍ଲୀଠାରେ, ଭୁବନେଶ୍ୱରଠାରେ ଆମେ ଆୟୋଜିତ କରିଛୁ। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ରାବଣ ପୋଡ଼ି ପଡ଼ିଆ, ଯେଉଁ କସ୍ତୁରବା ପଡ଼ିଆ ଅଛି, ସେଇଠି ଆସନ୍ତା 13 ତାରିଖ ପର୍ଯ୍ୟନ୍ତ, ଇଏ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମହାପ୍ରଭୁଙ୍କର 24 ପ୍ରକାର ବେଶ ଆମେ ପ୍ରଦର୍ଶିତ କରିଛୁ, ଏବଂ ତା ସହିତ ଭଜନ କାର୍ଯ୍ୟକ୍ରମ ରହୁଛି ସନ୍ଧ୍ୟାବେଳେ, ଏବଂ ସନ୍ଧ୍ୟା 7ଟାରୁ 9ଟା ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଏଠି ସମସ୍ତେ ଜନସାଧାରଣ ଆସୁଛନ୍ତି ବହୁତ ଉତ୍ସାହର ସହିତ, ମହାପ୍ରଭୁଙ୍କର 24 ବେଶକୁ ଦର୍ଶନ କରିବା ସହିତ ପ୍ରବଚନ ଶୁଣୁଛନ୍ତି। ନିଶ୍ଚିତ ରୂପେ ଏହା ଆମ ପାଇଁକି ଏକ ଗର୍ବ ଗୌରବର କଥା, ଆମର ଅସ୍ମିତାର କଥା ଅଛି। ଆମ ଓଡ଼ିଶାର ମହାପ୍ରଭୁ, ଆମର ଯିଏକି ଯାହାକୁ ନେଇକି ଆମେ ଗର୍ବିତ ଅଛୁ, ସେ କଥାକୁ ନେଇକି ଆମେ ସମସ୍ତେ ଗର୍ବିତ ହେବା ଆବଶ୍ୟକତା ଅଛି, ଏବଂ ତାଙ୍କର ସଂସ୍କୃତି, ତାଙ୍କର ଯେଉଁ ପରମ୍ପରା ଅଛି ମହାପ୍ରଭୁଙ୍କର, ତାକୁ କେମିତି ଆମେ ବିଶ୍ୱ ଦରବାରରେ ଆହୁରି ଅଧିକ ପ୍ରଚାର ପ୍ରସାର କରିବା ଏବଂ ଆକୁ ଆହୁରି ଭବ୍ୟ କରିବା, ଏଇଟା ମୋର ଆପଣଙ୍କ ନିକଟରେ ନିବେଦନ ରହିବ। ଆପଣଙ୍କ ଜରିଆରେ ସମସ୍ତଙ୍କୁ ମୋର ନିବେଦନ ରହିବ, ଏ ଭବ୍ୟ କାର୍ଯ୍ୟକ୍ରମକୁ ଆପଣ ଥରେ ଦର୍ଶନ କରନ୍ତୁ, ଉପଭୋଗ କରନ୍ତୁ, ନିଶ୍ଚିତ ରୂପେ ମହାପ୍ରଭୁଙ୍କ ପ୍ରତି ଯେଉଁ ଆଦର ଅଛି ଆହୁରି ତା'ର ଦ୍ୱିଗୁଣିତ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।